ଇଏ ହେଉଛି ବହୁତ ପୁରୁଣା ପାରମ୍ପରିକ ପିଠା। ଆକୁ ମୋ ବୋଉ, ବଡ଼ ବୋଉ, ମୋ ବୁଢ଼ୀ ମା ହେରିକା କରୁଥିଲେ। ଏ ଅଷାଢ଼ କାଦୁଅ ମଙ୍ଗଳବାରରେ ଏ ପିଠାଟା ଆମର ହୁଏ। ଏ ତ ମୋ ପୁରୁଣା ଭଉଣୀମାନେ ସବୁ ଯେଉଁ ଥିବେ, ସେମାନେ ସବୁ ବୁଝିପାରୁଥିବେ, କିନ୍ତୁ ନୂଆ ଝିଅ ବୋହୂମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏ ପିଠାଟି। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଆଜି ଚାଲନ୍ତୁ କରିବା ପାରମ୍ପରିକ ପିଠା ଗେଟେଇ ଅଟକାଳି। କେମିତି କରିଛି, ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ସେଥିପାଇଁ ମୁଁ କିଛି ବିରି ଆଉ କିଛି ଚାଉଳ ବତୁରେଇଛି ଘଣ୍ଟାଏ ଆଗରୁ। ବିରି ବତୁରି ଗଲେ ତାକୁ ଧୋଇ ଧୋଇ ପରିଷ୍କାର କରି ତା ଦେହରେ ଗୋଲମରିଚ ଦେଇ ତାକୁ ଆମେ ଶୁଖିଲା ବାଟିଦେବା। ଚାଉଳରେ ଆମେ ନଡ଼ିଆ ଦେଇ ବାଟିବା। ତାପରେ ଆମେ କରିବା ତା ପାଇଁ ପ୍ରସ୍ତୁତ ପୁର। ମୁଁ ନଡ଼ିଆ ପୁରରେ କିଛି ଗୁଡ଼ ଆଉ ଗୋଲମରିଚ, ଅଦା, ଗୁଜୁରାତି ପକାଇଛି। ଏ ଗୁଡ଼ରେ ପ୍ରସ୍ତୁତ ପୁରଟି ପିଠାଟି ଭାରି ସ୍ୱାଦିଷ୍ଟ ଲାଗେ। ମୁଁ ଛେନା ମୋ ପୁଅ ଖାଇବନି ବୋଲି ମୁଁ ନଡ଼ିଆ ଅଲଗା କରିଛି, ଛେନା ପୁର ଅଲଗା କରିଛି। ଏକା ପ୍ରୋସେସ୍ରେ ଏକା, କିନ୍ତୁ ଯଦି ଆପଣମାନେ ଛେନା ନଡ଼ିଆ ଏକାଠି କରିପାରିବେ, ନହେଲେ ଖାଲି ନଡ଼ିଆ ବି କରିପାରିବେ, ଖାଲି ଛେନା ବି କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଦେଖୁଛନ୍ତି, ଫେସବୁକ୍ରେ ଫଲୋ କରିନାହାନ୍ତି, ନିହାତି ଗୋଟେ ଯାଇ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ମାନପ୍ରକାଶ କିଚେନ୍, @Manaprakash kitchen ଅଛି, ତାକୁ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ, ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଯାଇ ନିହାତି ପହଞ୍ଚିବ। ଆଉ ଏମିତି କେଉଁ ପିଠା ମା ଭଉଣୀମାନେ, ମୋ ଝିଅମାନେ, ପୁଅମାନେ ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ହେଇଗଲା ଆମର ଛେନା ନଡ଼ିଆ ପ୍ରସ୍ତୁତ। ଆ ଭିତରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ କଡ଼େଇରେ ଆମେ ନେଇଯିବା ବହୁତ କିରି ଟିକେ ପାଣି। ମୁଁ ନେଇଥିଲି, ଏ ଗିନାରେ ନେଇଥିଲି ମୁଁ 2 ଗିନା ବିରି, ତେଣୁ ତା ଦେହରେ ଗୋଟିଏ ଗିନାରୁ କମ୍ ଟିକେ ନେଇଛି ସୁଜି। ସୁଜିଟା ଆମେ ଖୁବ୍ କମ୍ ପକାଇବା। ଯେଉଁ ପାଣି ଦେଇକି ବିରିରେ ବାଟିଛେ, ଶୁଖିଲା ତ ବାଟିଥିବା, ତା ଦେହରେ ଯେଉଁ ପାଣି ଟିକେ ଅଧିକା ଥିବ, ଏ ସୁଜିଟା ଦେଖିକିରି ପକାଇବେ। ସୁଜିଟା ଯେମିତି, ବେଶୀ ସୁଜି ପକାଇଲେ ପିଠାଟା ଟାଣ ହେବ। ସୁଜିରେ ଆମେ ପକାଇଦେବା, ଆଣରେ ସୁଜି ପକାଇଦେବା, ତା ଦେହରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ଚିନି। ତାକୁ ଆମେ ଗୋଳେଇ ଦେବା। ପାଣି ଫୁଟିଲେ ଆମେ ସେ ବିରିକି, ଦେଖନ୍ତୁ, ହାତରେ ଏମିତି ଧୋଇଦେବା। ବିରିଟାକୁ ଏମିତି ଗୋଲ ଗୋଲ କରି ଛାଣିବା। ମୁଁ କେମିତି କରିଛି ଦେଖନ୍ତୁ ଆପଣମାନେ। ଏମିତି ହାତ ଉପରେ ଥୋଇବା ବିରି, ବିରି ଉପରେ ଥୋଇଦେବା ପୁଣି ପୁର, ପୁର ଉପରେ ଥୋଇଦେବା ପୁଣି ଥରେ ଆମେ ବିରି। ବିରି ଥୋଇକି ଏମିତି ହାତରେ ପାଣି ହାତ ହେଇକିରି ଆମେ ଆକୁ କରିବା। ଦେଖନ୍ତୁ, ଏମିତି ପାଣି ହାତ ହେଇକିରି ସବୁ କରିବା। ଏମିତି ଆମେ ପକାଇଦେବା। ଆମେ 5 ମିନିଟ୍ ଛାଡ଼ିଦେବା, ତାପରେ ଯାଇ ଲଉଟେଇବା। ପୁଣି ଆର 5 ମିନିଟ୍ ବେଳକୁ ପିଠାଟା ହେଇଯିବ। ଆମେ ଯେତେ ଥର ପିଠା କାଢ଼ିବା, ପୁଣି ତାପରେ ଆମେ ଟିକେ ତାକୁ ପାଣି ଦେବା। ପୁଣି ପାଣି ଫୁଟିଲେ ଆମେ ପିଠାଟା ପକାଇବା। ସେଇ ପାଣିରେ ଏକା ସାଙ୍ଗରେ ପକାଇବା ନା, ତଳ ଗୋଳଉଥିବ। ପୁଣି ତାପରେ ଆମେ ସବୁ ପିଠା ଦେଇଦେବା, ଏମିତି ଛାଣିଦେବା। ଏଇ ପାଣିରେ ଆମେ ପକାଇବା ନଡ଼ିଆ ଚାଉଳ ବଟାକୁ। ସେ ବଟାକୁ ଏମିତି ପାଣିରେ ଏମିତି ଗୋଳେଇ ଦେବା। ସେଇ ବିରି ପାଣିରେ ଏମିତି ନଡ଼ିଆ ଚାଉଳ ବଟାକୁ ଆମେ ପକାଇବା। ତାପରେ ଆମେ ପକାଇଦେବା ଆବଶ୍ୟକ ଅନୁସାରେ ଲୁଣ। ତାପରେ ପକାଇଦେବା ଖଣ୍ଡ ନଡ଼ିଆ। ଆମେ ତ ନଡ଼ିଆ ତା ଦେହରେ ବାଟିଛେ। ଆପଣ ଆ ଦେହରେ କ୍ଷୀରି ଚାଉଳ, କ୍ଷୀର ଦେଇପାରିବେ, ଅମୁଲ ଦେଇପାରିବେ। ମୁଁ କିରଣ ବୋଉ ଖାଇବ ବୋଲିକା ମୁଁ ତା ଦେହରେ କ୍ଷୀର, ଅମୁଲ କିଛି ପକାଇନି। ସ୍ୱାଦ ବଢ଼ାଇବା ପାଇଁ ଆମେ ତା ଦେହରେ ପକାଇଦେବା ବହୁତ ସାରା ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି। ତାପରେ ଆମେ ପକାଇବା ମିଠା ସ୍ୱାଦ ଅନୁସାରେ ଚିନି ପକାଇବା। ଗୁଡ଼ରେ ବି କରିପାରିବେ, ମୁଁ ଚିନିରେ କରିଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା ଆଉ ସାଦରେ ବହୁତ ଦେବା ଟିକେ ଅଧିକା କରି ଘିଅ, ଯେମିତି ଗୁଆ ଘିଅ ବାସ୍ନାଟା ଆସୁଥିବ। ତାକୁ ଆମେ ଚିନିଟା ପକାଇଛେ, ଚିନିଟା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ବାସ୍ନା ହେବା ପାଇଁ ତା ଦେହରେ ଟିକେ ଆଉ ଟିକେ ଗୁଜୁରାତି ଆମେ ପକାଇଦେବା। ବଢ଼ିଆ ଟେଷ୍ଟ ତା'ର। ତା ଦେହରେ ପକାଇଦେବା। ମୁଁ ଏମିତି ମୋର ଖଣ୍ଡ ଗୁଣ୍ଡ କାଜୁ ଥିଲା, ମୁଁ ତା ଦେହରେ ପକାଇ ଦେଇଛି ଟିକେ ଗୁଣ୍ଡ କାଜୁ। ହେଇଗଲା ଆମର ପାରମ୍ପରିକ ଅଟକାଳି ଆଉ ତା ସହିତ ବିରି ଆଉ ସୁଜିର ଗେଟେଇ। ଆଉ କିଏ ଅପେକ୍ଷା କରୁଛନ୍ତି? ମୋ ଝିଅ ବୋହୂମାନେ ଯାଆନ୍ତୁ, ଏମିତି ଗେଟେଇ ଅଟକାଳି କରନ୍ତୁ ସହଜ ଭାବରେ ଆଉ ଘରେ ଥିବା ପୁରୁଣା ଲୋକମାନଙ୍କୁ ଦିଅନ୍ତୁ, ନୂଆ ଲୋକମାନଙ୍କୁ ଦିଅନ୍ତୁ ଆଉ ପ୍ରଶଂସାର ପାତ୍ର ହୁଅନ୍ତୁ। ଯଦି ମନକୁ ଯାଇଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହିଲି ନୂଆ ଭିଡ଼ିଓରେ, ବାଏ ବାଏ।